ପର୍ଯ୍ୟଟନୀୟ ବିଭବରେ ଭରପୁର ରହିଛି ସୁବର୍ଣ୍ଣପୁର ଜିଲ୍ଲା, ଯାହାକି କୃଷିକୁ ବାଦ ଦେଲେ ପର୍ଯ୍ୟଟନ ଓ ହସ୍ତତନ୍ତ ଜିଲ୍ଲାର ଆର୍ଥିକ ବିକାଶରେ ସହାୟକ ହୋଇପାରିଛି। ହେଲେ ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକର ଭିତ୍ତିଭୂମିର ବିକାଶ କରାଯାଇପାରୁନଥିବା ଅଭିଯୋଗ ହୋଇଆସୁଛି। ଏପରିକି ସହରରେ ଅଷ୍ଟଶମ୍ଭୁ, ଅଷ୍ଟବିଷ୍ଣୁ ଓ ଅଷ୍ଟଚଣ୍ଡୀଙ୍କ ସମେତ ଅଷ୍ଟତର 108 ମନ୍ଦିର ରହିଛି। ଏଥିସହିତ ସଦର ମହକୁମାର ଅନତି ଦୂରରେ ରହିଛି କୋଟସମଲାଇର ପାତାଳି ଶ୍ରୀକ୍ଷେତ୍ର, ଖଲିଆପାଲିର ଭୀମଭୋଇ ସମାଧିପୀଠ, ଚରଦାର କପିଳେଶ୍ୱର ଶୈବପୀଠ ଏବଂ ବୈଦ୍ୟନାଥର କୁଶଳେଶ୍ୱର ଶୈବପୀଠଙ୍କ ସହିତ ବୀରମହାରାଜପୁରର ଗୁଧନେଶ୍ୱର ଓ ହରିହରଜୁର ମଧ୍ୟମ ଜଳସେଚନ ପ୍ରକଳ୍ପ ରହିଛି। ଏହା ବ୍ୟତୀତ ଏବେ ମା' ମେଟାକାନିଙ୍କ ମନ୍ଦିର ମଧ୍ୟ ରାଜ୍ୟର ଅନ୍ୟତମ ପର୍ଯ୍ୟଟନ ପୀଠ ଭାବେ ମାନ୍ୟତା ପାଇଛି। ସେପଟେ ସଦର ମହକୁମାର ପ୍ରାଚୀନ ସୁବର୍ଣ୍ଣମେରୁ ଏବଂ ରାମେଶ୍ୱରଙ୍କ ସମେତ ଇଷ୍ଟଦେବୀ ମା' ସ୍ୱରେଶ୍ୱରୀଙ୍କ ପୀଠକୁ ବର୍ଷସାରା ହଜାର ହଜାର ଶ୍ରଦ୍ଧାଳୁ, ପର୍ଯ୍ୟଟକ ଓ ଗବେଷକଙ୍କ ସୁଅ ଛୁଟୁଛି। ଟୁରିଜିମ୍ ଡେଭଲପମେଣ୍ଟ ପାଇଁ ସୁବର୍ଣ୍ଣପୁରରେ ସମସ୍ତ ଲୋକପ୍ରତିନିଧିଠୁ ଆରମ୍ଭ କରି ସରକାରୀ କର୍ମଚାରୀଠାରୁ ଆରମ୍ଭ କରି ସମସ୍ତେ ସେ ଏକାସୁରରେ ଦୀର୍ଘ 30 ବର୍ଷ ହେଲା ସୋନପୁର ଯେତେବେଳେ ଜିଲ୍ଲା ହୋଇନଥିଲା ବି ଟୁରିଜିମ୍ ଡେଭଲପମେଣ୍ଟ କଥା କହୁଥିଲେ। ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍ ନୋ ଡାଉଟ୍, କିନ୍ତୁ ଟୁରିଜିମ୍ ଡେଭଲପମେଣ୍ଟ ପାଇଁ କୌଣସି କିଛି ବ୍ୟବସ୍ଥା କରାଯାଇନି। ଲୋକେ ଟୁରିଜିମ୍ ଡେଭଲପମେଣ୍ଟ ବୋଲି ଭାବୁଛନ୍ତି, ଏଇ ଟ୍ରେନ୍ରେ ମାଗଣା ଯାଇକରି ପୁରୀ କି ଗଙ୍ଗା ଦର୍ଶନ କରିକି ଆସିବାଟା ଟୁରିଜିମ୍ରେ ଯେଉଁ ପଇସା ଖର୍ଚ୍ଚ କରି କରାହେଉଛି ସେଇଟା ଟୁରିଜିମ୍ ଡେଭଲପମେଣ୍ଟ। ଟୁରିଷ୍ଟ ସ୍ପଟ୍ ସବୁ ଆଇଡେଣ୍ଟିଫାଇ କରାହେଇଛି, ତାକୁ ଟୁରିଷ୍ଟ ପ୍ଲେସ୍ ହିସାବରେ ସରକାର ଘୋଷଣା କରିବା ଦରକାର ଏବଂ ଟୁରିଜିମ୍ର ଯାହା ଟଙ୍କା ଆସୁଛି ତାର ବିକାଶ କ୍ଷେତ୍ରରେ ଲାଗିବା ଦରକାର। ଗୋଟେ ପାତାଳି ଏପର୍ଯ୍ୟନ୍ତ କିଛି ଗୋଟେ ସଠିକ୍ ରୂପରେଖ ନେଇପାରୁନି, ରାମେଶ୍ୱର ସଙ୍ଗମ ସ୍ଥଳ ସଠିକ୍ ରୂପରେଖ ନେଇପାରୁନି, ଛୋଟ ଛୋଟ ଆହୁରି ବହୁତ ବ୍ୟାପକ ଜିନିଷ ଅଛି ତାକୁ କାର୍ଯ୍ୟକାରୀ କରିବା, କିନ୍ତୁ ଟୁରିଜିମ୍ ଡେଭଲପମେଣ୍ଟ ପାଇଁ କୌଣସି ଧ୍ୟାନ ବର୍ତ୍ତମାନ ସୁଦ୍ଧା ସରକାର ଦେଇନି। ଏବଂ ମହାନଦୀର ସୁରକ୍ଷା ଏବଂ ମହାନଦୀର ଫ୍ରଣ୍ଟ, ମହାନଦୀକୁ ଦେଖିଲେ ତ ଯିଏ ହେଲେ ଭାବୁଛି ଏଇଟା ଗୋଟେ ନର୍କ କୁଣ୍ଡ, ଏବେ ବର୍ଷା ଦିନେ ଟିକେ ସମ୍ଭାଳି ହେଉଛି ଯେହେତୁ ପାଣି ଆସୁଛି ହୀରାକୁଦରୁ, ଅନ୍ୟ ଦିନ ବର୍ଷା ଦିନ ବାଦେ ମହାନଦୀର ରୂପରେଖ କ'ଣ ଏଇଟା ସୋନପୁରବାସୀ ଜାଣନ୍ତି, ବହୁବାର ସ୍ୱର ଉତ୍ତୋଳନ ହେଉଛି କିନ୍ତୁ ସରକାର ତାକୁ ଧ୍ୟାନ ଦେଉନି। ମହାନଦୀ ବଞ୍ଚା କହିକିରି କିଛି ଗଛ ପୋତିଦେଲେ ମହାନଦୀ ସୁରକ୍ଷିତ ହେବନି, ମହାନଦୀର ସୁରକ୍ଷା ପାଇଁ ବିଧିବଦ୍ଧ ବୈଜ୍ଞାନିକ ପଦ୍ଧତିରେ ପଦକ୍ଷେପ ସରକାରଙ୍କୁ ନେବାକୁ ପଡ଼ିବ, ଏଥିରେ ଅର୍ଥ ବିନିମୟ କରିବାକୁ ପଡ଼ିବ। ଇଏ ଗୋଟେ ନ୍ୟାଚୁରାଲ ୱାଟର ରିସୋର୍ସ, ଏତିକି ରିସୋର୍ସ କୌଣସି ସରକାର, ମୁଁ ବି ସରକାର ଥିଲେ କୌଣସି ଜାତିକୁ ଦେଇପାରିବିନି, କୌଣସି ଦେଶକୁ ଦେଇପାରିବିନି, ଗୋଟେ ପ୍ରାକୃତିକ ଜଳ ଉତ୍ସକୁ ନଷ୍ଟ କରାହେଉଛି, ଏହାଠୁ ବଡ଼ କ୍ଷୋଭର ବିଷୟ କିଛି ନାହିଁ। ସେହିପରି ସଦର ମହକୁମାର ଦୁଇଟି ପାର୍ଶ୍ୱରେ ଚିରସ୍ରୋତା ମହାନଦୀ ଓ ତେଲ ନଦୀ ପ୍ରବାହିତ ହେଉଛି, ତେଣୁ ଉଭୟ ନଦୀର କୂଳର ବିକାଶ କରିବା ପାଇଁ ଦାବି ହେଉଛି। ତେବେ ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକର ବିକାଶ କରିବା ସହିତ ଯାତ୍ରୀ ଓ ପର୍ଯ୍ୟଟକମାନଙ୍କ ପାଇଁ ସର୍ବନିମ୍ନ ବ୍ୟବସ୍ଥା କଲେ ଜିଲ୍ଲାର ଅର୍ଥନୈତିକ ବିକାଶ ହୋଇପାରିବ, କିନ୍ତୁ ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ଏ ଦିଗରେ ଧ୍ୟାନ ଦେଉନଥିବା ଅଭିଯୋଗ ହେଉଛି। ଅପରପକ୍ଷେ ଉଭୟ ନଦୀକୂଳର ବିକାଶ ସହିତ ପର୍ଯ୍ୟଟନଗୁଡ଼ିକର ବିକାଶ କେବଳ କରୋନା ପାଇଁ ମନ୍ଥର ହୋଇଯାଇଥିବା ବେଳେ ଏବେ ପୁଣି ପର୍ଯ୍ୟଟନ କ୍ଷେତ୍ର ଓ ଉଭୟ ନଦୀର ସୌନ୍ଦର୍ଯ୍ୟକରଣ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଜନା ପ୍ରସ୍ତୁତ ହେଉଥିବା ଜିଲ୍ଲାପାଳ କହିଛନ୍ତି। ଆମର ବିଭିନ୍ନ ପ୍ରକାର ପଦକ୍ଷେପ ହେଉଛି, ଆମେ ଏବେ ମହାନଦୀ ରିଭର ଫ୍ରଣ୍ଟରେ କ'ଣ କରାଯାଇପାରିବ ତା'ର ପ୍ଲାନିଂ ହେଉଛି, ତାପରେ ଆମର କିଛି ଡ୍ୟାମ୍ସ ଗୁଡ଼ା ବ୍ୟୁଟିଫିକେସନ ପାଇଁ ବି ଏବେ ପ୍ରୋଜେକ୍ଟ ହେଉଛି, ତ ଧୀରେ ଧୀରେ ପିକଅପ୍ ହେଉଛି। କୋଭିଡ଼ ଟାଇମ୍ରେ ଟିକେ ଯେହେତୁ ପର୍ଯ୍ୟଟନ ଏବେ ଆସୁନାହାନ୍ତି ବିକଜ୍ ଅଫ୍ କୋଭିଡ଼, ସେ ପୁରା ଟୁରିଜମ୍ର ପ୍ରୋସେସ୍ ହିଁ ଟିକେ ଡିଲେ ହେଇଥିଲା, କିନ୍ତୁ ଆଉ ଯେହେତୁ ଏବେ କୋଭିଡ଼ ଟିକେ କମୁଛି ଆଉ ଥରେ ବି ଜାଗା ମିଶନରେ ଏଲିଜିବଲ୍ ଅଛନ୍ତି ସମସ୍ତଙ୍କର, ଯାହାର ଯାହାର ସର୍ଭେ ହୋଇଯାଇଛି ସମସ୍ତଙ୍କୁ, ପ୍ରାୟ ସମସ୍ତଙ୍କୁ ଜାଗା ଦିଆଯାଇଛି। କିଛି କିଛି ଜାଗାରେ ଆମର ସର୍ଭେ ହେବାର ଅଛି, ସେ ମ୍ୟାନୁଆଲ୍ ସର୍ଭେର ଆମକୁ ପରମିସନ୍ ବି ମିଳିଛି। ଯେଉଁମାନେ ଏଲିଜିବଲ୍ ଅଛନ୍ତି ସମସ୍ତେ ପାଇଯିବେ, ଯେଉଁମାନେ ଇଲିଗାଲି ଏନକ୍ରୋଚମେଣ୍ଟ କରିଛନ୍ତି ଅଫକୋର୍ସ ଆମେ ତାଙ୍କୁ ଜାଗା ମିଶନରେ ଯେଉଁମାନେ ଇନଏଲିଜିବଲ୍ ଅଛନ୍ତି ତାଙ୍କୁ ଆମେ ଘର ଦେଇପାରିବା ନାହିଁ, ଆଣ୍ଡ ଯେଉଁମାନେ ଏଲିଜିବଲ୍ ଅଛନ୍ତି ସେମାନେ ନିଶ୍ଚିତ ପାଇବେ। ଡଗ୍ ପପୁଲେସନ ଗୋଟେ ପ୍ରୋବ୍ଲେମ ଅଛି, ଯେହେତୁ ସେଇଟା ସେଫ୍ଟି ଇସ୍ୟୁ ବି ହେଇଯାଏ ଯଦି ଡଗ୍ ବାଇଟ୍ ଇଜ୍ ଅ ସିରିୟସ୍ ଇସ୍ୟୁ ଆଟ୍ ଟାଇମ୍, ସୋ ଆମେ ଦେଖିବା ଯେମିତି ବର୍ତ୍ତମାନ ଆମର ଗୋଶ୍ରଦ୍ଧା କାର୍ଯ୍ୟକ୍ରମ ଚାଲୁଛି ଗାଈମାନଙ୍କ ପାଇଁ ତାଙ୍କ ସୁରକ୍ଷା ପାଇଁ, ଆମେ ଡଗ୍ ପପୁଲେସନ କଣ୍ଟ୍ରୋଲର ବି ଯୋଜନା ବନାଇବୁ। ସୁବର୍ଣ୍ଣପୁର ଜିଲ୍ଲାରେ ଗାରିମା ରହିଛି ଗରିମା ଯୋଜନା, ଯେମିତି ଲାଗି ସେମାନେ ବାରମ୍ବାର ଅଭିଯୋଗ କରୁଛନ୍ତି କୌଣସି ପ୍ରକାର
ତାଙ୍କର ଅଭିଯୋଗ ମୋ ପାଖରେ ତ ପହଞ୍ଚିନି, ଆଉ ଯଦି ଆପଣ କହୁଛନ୍ତି ଅଛି ତ ନିହାତି ଆମେ ଦେଖିବା ତାଙ୍କର ଅଭିଯୋଗ କ'ଣ ରହିଲା। ସେମାନେ ଥରେ ଯଦି ଆସିବେ ମୋତେ ଭେଟିବା ପାଇଁ, ମୁଁ ଦେଖିବି ତାଙ୍କର କ'ଣ କ'ଣ ଅଭିଯୋଗ ରହୁଛି, ଆଉ ଆମେ ସବୁ ତାଙ୍କ ସେଇ ଅଭିଯୋଗର ଆମେ ସମାଧାନ କରିବୁ। ୱେଷ୍ଟ ମ୍ୟାନେଜମେଣ୍ଟରେ ଆମର ଡୋର୍ ଟୁ ଡୋର୍ କଲେକ୍ସନ୍ ଏବେ ହେଉଛି, ତା'ପରେ ତା'ର ପ୍ରୋସେସିଂ MCC ଆମର ମାଇକ୍ରୋ ପ୍ରୋସେସିଂ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ବି ହେଇଛି। କିନ୍ତୁ ଲୋକମାନେ ଏବେ ବି ଯାହା ମୁଁ ଦେଖିଲି, ଡୋର୍ ଟୁ ଡୋର୍ ସେଗ୍ରିଗେସନ୍ ଲୋକମାନେ କରିବା କଥା ସେମାନେ କରିପାରୁନାହାନ୍ତି। ଯଦି ଡୋର୍ ଟୁ ଡୋର୍ ସେଗ୍ରିଗେସନ୍ କରିବେନି, ତାହେଲେ ଆମର ୱେଟ୍ ୱେଷ୍ଟ ଆଉ ଡ୍ରାଏ ୱେଷ୍ଟ ଯଦି ଆମେ ଅଲଗା କରିପାରିବାନି, ତାହେଲେ କମ୍ପୋଷ୍ଟିଂ ଏତେ ଇଫେକ୍ଟିଭ୍ ହେବନି। ତ ଲୋକଙ୍କୁ ଅନୁରୋଧ ଅଛି, ସମସ୍ତେ ଡୋର୍ ଟୁ ଡୋର୍ କଲେକ୍ସନ୍ ଇଜ୍ ମ୍ୟାଣ୍ଡେଟରୀ। ଆଉ ଯଦି କରିପାରିବେ ନାହିଁ, ତାହେଲେ ଆମକୁ ଯେଉଁମାନେ କରିବେ ନାହିଁ ତାଙ୍କୁ ଆମକୁ ଫାଇନ୍ କରିବାକୁ ପଡ଼ିବ। ସୋ ଆମେ ଚାହୁଁଛୁ କି ଲୋକ ନିଜେ ହିଁ ଯେମିତି ଡୋର୍ ଟୁ ଡୋର୍ କଲେକ୍ସନ୍ରେ ଲୋକ ଯେମିତି ସପୋର୍ଟ କରୁଛନ୍ତି, ଆକ୍ଟିଭଲି ଇନଭଲ୍ଭ ହେଉଛନ୍ତି, ସେମିତି ହାଉସ୍ ହୋଲ୍ଡ ସେଗ୍ରିଗେସନ୍ରେ ବି ପ୍ଲିଜ୍ ଆପଣ ସମସ୍ତେ ଡ୍ରାଏ ଆଉ ୱେଟ୍ ୱେଷ୍ଟ ସେଗ୍ରିଗେସନ୍ କରନ୍ତୁ। ତା'ପରେ ଦୁଇ ତିନିଟା ଜାଗାରେ ମୁଁ ଦେଖିଲି ଲୋକ ଏବେ ବି ଡୋର୍ ଟୁ ଡୋର୍ କଲେକ୍ସନ୍ ପରେ ବି ତାଙ୍କ ଘର ସାମ୍ନାରେ କିଏ ପକାଇ ଦେଉଛନ୍ତି, କହୁଛନ୍ତି କି ଆମେ ଯେତେବେଳେ ନଥିଲୁ ସେ ଗାଡ଼ି ଆସି ଗଲା, ଆମକୁ ଜଣାପଡ଼ିଲେ ନାହିଁ, ଯାହା ବି ଅଛି। କିନ୍ତୁ ତାଙ୍କର ରିସ୍ପନ୍ସିବିଲିଟି ଅଛି କି ସେ ଆମର ମ୍ୟୁନିସିପାଲିଟି ଗାଡ଼ିରେ ହିଁ ସବୁ ଇଏ କଲେକ୍ସନ୍, ତାଙ୍କର ଯାହା ହାଉସ୍ ହୋଲ୍ଡ କଲେକ୍ସନ୍ ଅଛି ମ୍ୟୁନିସିପାଲିଟି ଗାଡ଼ିକୁ ହିଁ ଦେବେ, ନହେଲେ ପାଖରେ ଯେଉଁ ଡଷ୍ଟବିନ୍ ଅଛି ସେଠି ପକାଇବେ, ଘର ବାହାରେ ଯଦି ପକାଇଦେବେ ଆମର ସୌନ୍ଦର୍ଯ୍ୟ ପୁରା ସହରର ଏଫେକ୍ଟ ହେଇଯିବ।
सुवर्णपुर जिला प्रतिनिधि पीतांबर महापात्र स्वतंत्र रिपोर्ट कोणार्क लाइव।